ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ବେଲବାହାଳି ସ୍କୁଲ ନିକଟରେ ବୋଲେରୋ ପିକଅପ୍ ଓଲଟି ପଡ଼ିବାର ଦେଖିବାକୁ ମିଳିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ବରଗଡ଼ରୁ ନୂଆହାଟ ଅଭିମୁଖେ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ରାସୋଳ ଥାନା ଅନ୍ତର୍ଗତ ବେଲବାହାଳି ସ୍କୁଲ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଚାଳକଙ୍କ ହାତ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଆମ୍ବୁଲାନ୍ସ ଯୋଗେ ଗାଡ଼ି ଚାଳକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିବାର ଜଣାପଡ଼ିଛି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।